ପଞ୍ଚ କାରଖାନାରେ ବିସ୍ଫୋରଣ, ଜଣେ ମୃତ, ଦୁଇ ଗୁରୁତର। ରାଉରକେଲା ଆଇଡିସି କଳଙ୍ଗା ଶିଳ୍ପାଞ୍ଚଳରେ ଥିବା ଶୁଭ ଇସ୍ପାତ କାରଖାନାରେ ବିସ୍ଫୋରଣ ହୋଇଛି। ଏଥିରେ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ଅବସ୍ଥା ସଂକଟାପନ୍ନ ଥିବାବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୁରୁତରଙ୍କ ଅବସ୍ଥା କେମିତି ଅଛି ଆଉ କେଉଁ ପରିସ୍ଥିତିରେ ଏମିତି ଏକ ବଡ଼ ବିସ୍ଫୋରଣ ହୋଇଛି ଯେଉଁଥିରେ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି? ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେଭଳି ଭାବରେ ବିଳମ୍ବିତ ରାତିରେ ଏ ଯୋଉ କଳଙ୍ଗ ଆଇଡିସିରେ ରହିଥିଲା ଶୁଭ ଇସ୍ପାତ ରହିଥିଲା, ସେଠି ବର୍ତ୍ତମାନ ଯୋଉ ବ୍ଲାଷ୍ଟ ବିସ୍ଫୋରଣ ହେଇଛି। ତ ନିହାତି ଭାବରେ ସେଇ ଘଟଣାରେ ଯୋଉ ଦୁଇ ଜଣ ଗୁରୁତର ରହିଥିଲେ ତାଙ୍କ ଅବସ୍ଥା ବର୍ତ୍ତମାନ ଚିକିତ୍ସାଧୀନର ଅବସ୍ଥାରେ ସେମାନେ ରାଉରକେଲା ପ୍ରଥମେ ତାଙ୍କୁ ଆଇଜିଏସ୍ ନିଆଯାଇଥିଲା, ତାପରେ ଏକ ଘରୋଇ ହସ୍ପିଟାଲ ଜେପି ହସ୍ପିଟାଲକୁ ନେଇକି ସେଠି ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ଏବଂ ଯୋଉ ଡାକ୍ତରଙ୍କ ସହିତ ଆଲୋଚନା କରୁଥିଲୁ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ସେମାନଙ୍କ ଚିକିତ୍ସାଧୀନ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଯଦି କହିବା ତାହେଲେ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଯାଜପୁର ଅଞ୍ଚଳର ଯୁବକ ରହିଛନ୍ତି ଏବଂ ତାଙ୍କ ପରିବାର ଲୋକ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଶବ ହସ୍ତାନ୍ତରଣ କରାଯାଇ ନାହିଁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି କୋଉ ବେସିକରେ ବର୍ତ୍ତମାନ ସେ ଦୁର୍ଘଟଣାଟି ଘଟିଛି, ସେ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛି ପୋଲିସ ଏବଂ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗରେ ମଧ୍ୟ ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ତଦନ୍ତ କରୁଛନ୍ତି କିଭଳି ଭାବରେ ଏବଂ କୋଉ କାହିଁକି ଏଭଳି ଗୋଟେ ବ୍ଲାଷ୍ଟ ହେଲା, କ'ଣ ସବୁ ଜିନିଷର ଲେଖୁନା ରହିଥିଲା ତାକୁ ନେଇକି ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛି ପୋଲିସ ଆଉ ଅଗ୍ନିଶମ ବିଭାଗ ବର୍ତ୍ତମାନ ପରିସରରେ ପହଞ୍ଚିକି ତଦନ୍ତ ପ୍ରକ୍ରିୟାକୁ ଜୋରସୋର କରିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ କିଛି ଜାରି ରହିଛି ସେଠାରେ? ଯେଉଁ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯେଉଁ ଭୟଙ୍କର ଭୂକମ୍ପ ପରି ସୃଷ୍ଟି ହୋଇଥିଲା ବା କମ୍ପନ ସୃଷ୍ଟି ହୋଇଥିଲା, ତା ଯୋଗୁଁ ଅନ୍ୟ କିଛି କ୍ଷତି ବି ହୋଇଛି? ନିହାତି ଦେଖନ୍ତୁ, କାଲି ଗତକାଲି ରାତି ଯୋଉ ବିଳମ୍ବିତ ରାତି ଯୋଉ ବିସ୍ଫୋରଣ ଘଟିଛି, ପାଖାପାଖି ଲୋକଙ୍କର କହିବାର ଅଛି କି ଏଭଳି ଏକ ବିସ୍ଫୋରଣ ଯାହାକି ଦୋହଲାଇ ଦେଇଥିଲା ପୁରା ଅଞ୍ଚଳକୁ। ତ ନିହାତି ଭାବରେ ଯୋଉ ଆମେ ଯଦି କହିବା ପାଖାପାଖି ସେଠି କୌଣସି କ୍ଷତିଗ୍ରସ୍ତ ହେଇନି, କିନ୍ତୁ ଯୋଉ କମ୍ପାନୀ ରହିଥିଲା କମ୍ପାନୀ ଭିତରେ ଯୋଉ ତାଙ୍କ ସେଟଅପ୍ ଥିଲା ତାର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଅଗ୍ନିଶମ ବିଭାଗ ପୋଲିସ ତଦନ୍ତ କରୁଥିବାରୁ ଗଣମାଧ୍ୟମକୁ ଭିତରକୁ ପ୍ରବେଶ ନାହିଁ। ତ ନିହାତି ଭାବରେ ପାଖାପାଖି କିଛି କୌଣସି ବର୍ତ୍ତମାନ ସେତିକି କ୍ଷୟକ୍ଷତି ଜଣାପଡ଼ୁନାହିଁ, କିନ୍ତୁ ଅନ୍ତତଃ ଭିତରେ ତଦନ୍ତ ପ୍ରକ୍ରିୟା ପରେ ଜଣାପଡ଼ିବ କ'ଣ କ୍ଷୟକ୍ଷତି ହେଇଛି କି ଆହୁରି ମଧ୍ୟ କିଏ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି, ଏ ନେଇକି ତଦନ୍ତ ପରେ ମଧ୍ୟ ଅଧିକ ସୂଚନା ଆସିପାରିବ। ଧନ୍ୟବାଦ ଦେବାଶିଷ ସମସ୍ତ ସୂଚନା ପାଇଁ।